ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରିବାକୁ ଯାଉଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ କଥା ଏଇଆ ଥିଲା କି ଆଜି ଥିଲା ଶନିବାର ଆଉ ମୁଁ ସବୁ ଶନିବାର ମନ୍ଦିରକୁ ଯାଏ। ଆମେ ଦୁଇ ଜଣ ସେଇଥିପାଇଁ ସବୁଠୁ ଆଗ ମନ୍ଦିରକୁ ଆସି ଯାଇଥିଲୁ। ଆଉ ଘରୁ ମୁଁ ବାହାରିବି ମାନେ ଦହିବରା ତ ଆଗ ଖାଇବି ନା। ତ ମନ୍ଦିରରୁ ଡାଇରେକ୍ଟ ମୁଁ ପଳେଇଥିଲି ଦହିବରା ଖାଇବାକୁ। ତାପରେ ଆମେ ଆସି ଯାଇଥିଲୁ ବ୍ୟାଙ୍କ, ଯେମିତିକି ଆମ ଆକାଉଣ୍ଟରେ ଅଛି କୋଟି କୋଟି ଟଙ୍କା। ଆରେ ହଁ, ମୁଁ ତ କହିବାକୁ ଭୁଲି ଯାଇଥିଲି, ଆସନ୍ତା 2 ଦିନ ପରେ ମାନେ 6 ଅକ୍ଟୋବରରୁ ଆମ ଢେଙ୍କାନାଳରେ ଷ୍ଟାର୍ଟ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଇନଭାଇଟ୍ କରୁଛି କି ଆସିବେ ଆମ ଢେଙ୍କାନାଳକୁ ଆଉ ଗଜଲକ୍ଷ୍ମୀ ପୂଜା ବୁଲିବାକୁ ଯିବେ। କିନ୍ତୁ ମୋତେ କେହି ଫୋନ୍ କରିବେନି, କାରଣ ମୋ ବୋଉ ତ ମୋତେ ବୁଲିବାକୁ ବି ଛାଡ଼େନି। ମୁଁ ଆଉ ଆପଣମାନଙ୍କ ସହିତ କ'ଣ ଯାଇକି ବୁଲିପାରିବି? ଆପଣମାନେ ଆସିକି ବୁଲି ବାଲିକି ଯିବେ। ଆଉ ଭିଡ଼ିଓରେ ଦେଖିପାରୁଥିବେ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ଜୋରସୋରିଆରେ ପ୍ରସ୍ତୁତ ହେବାରେ ଲାଗିଛି। ବହୁତ ସାରା ଲାଇଟ୍, ବହୁତ ସାରା ଗେଟ୍ ଆଉ ପେଣ୍ଡାଲ ଗୁଡ଼ାକ ବି ବହୁତ ଭଲସେ ସଜା ହେବାରେ ଲାଗିଯାଇଛି। ସୋ ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା। କିନ୍ତୁ ଆମେ ଦୁଇ ଜଣ ଯାଉଛୁ ଏବେ ଡ୍ରେସ୍ କିଣିବାକୁ। ଆଉ ଡ୍ରେସ୍ କିଣିବା ଚକ୍କରରେ ଆଜି ଆମ ଦୁଇ ଜଣଙ୍କ ହାଲତ ପୁରାପୁରି ଖରାପ ହେଇଯାଇଛି। ଆମେ ଫାଇନାଲି ଚାରି ପାଞ୍ଚଟା ଦୋକାନ, ମଲ୍ ବୁଲିଲା ପରେ ଆମକୁ ଡ୍ରେସ୍ ମିଳିଗଲା। ଆମେ ନେଇକି ଆସିଗଲୁ ଭୋଗ କିଣିବା ପାଇଁ, କାରଣ 2 ଦିନ ପରେ ଅଛି କୁମାର ପୂର୍ଣ୍ଣିମା। ତାପରେ ଆମେ ଆସିକି ଗୁପଚୁପ୍ ଖାଇଦେଲୁ। ଆଉ ତା ଭିତରେ ମୋ ଦେହର ହାଲତ ପୁରା ଖରାପ ହେଇଯାଇଥିଲା। ମୋତେ ପୁରା ଜ୍ୱର ଆସିଯାଇଥିଲା ଆଉ ବିନା ମେଡ଼ିସିନରେ ମୁଁ ଘରକୁ ଯାଇପାରିବିନି। ତ ଆମେ ଆସିକି ମେଡ଼ିସିନ ଦୋକାନରୁ ମେଡ଼ିସିନ ନେଇଗଲୁ। ସେ କହିଲା, ଯେହେତୁ ତୋ ଦେହ ଭଲ ନାହିଁ, ଏବେ ଗାଡ଼ି ମୁଁ ଚଲାଉଛି। ତାପରେ ଆମେ ଅଞ୍ଜଳିର ବୁଲେଟକୁ ଧରିକି ମେଡ଼ିକାଲକୁ ପଳେଇ ଆସିଥିଲୁ, କାରଣ ତାର ବି ଦେହ ଖରାପ ହେଇଯାଇଥିଲା। ଆଉ ଆଜି ପୁରା ଦିନରେ ଏଇ ଦୁଇଟା କ୍ୟୁଟ୍ ଜିନିଷ ମୋର ଆଜି ଦିନର ଫେଭରେଟ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।